ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ଧର୍ମ ଅନୁସାରେ ଏହି ଦିନରେ ଭଉଣୀଟିଏ ନିଜକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସାଧାରଣତଃ ଏହି ପର୍ବ ଭାଇ ଭଉଣୀ ଭିତରେ ଥିବା ନିବିଡ଼ ସମ୍ପର୍କର ଏକ ନିଦର୍ଶନ। ଆଜିକାଲି ବଜାରରେ ବିଭିନ୍ନ ଡିଜାଇନ୍ର ରାକ୍ଷୀ ମିଳୁଥିବା ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପତା ବ୍ଲକ କଣ୍ଟାପଣିଆ ଗ୍ରାମର ମହିଳା ମିନତୀ ଦାସଙ୍କ ସ୍ୱତନ୍ତ୍ର ଧାନରେ ପ୍ରସ୍ତୁତ ରାକ୍ଷୀ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାକୁ ଆସିଛି। ମିନତୀ ନିଜର ଅନ୍ୟ ସାଥୀମାନଙ୍କ ସହ ମିଶି ସ୍ୱଦେଶୀ ଉପାୟରେ ଧାନ, ମୁଗ, ବିରି ଇତ୍ୟାଦିରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ଏହା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। ଏହି କାରିଗରୀ ମାଧ୍ୟମରେ ମିନତୀ ନିଜେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। କାଗଜ କାଟିଲେ ସୂତା ମାରିକି ତାକୁ ସେଥିରେ ଧାନ ଗୁନ୍ଥିକି ତାପରେ ଚୁମକି ଲଗା ହେଇକି ପ୍ୟାକ୍ ହେଉଛୁ। ଲକଡାଉନ ହେଇଗଲା, ପେମେଣ୍ଟ ପାଇପାରୁନି। କହିଲେ ଯେ ଅପା ଯେ ଆମେ ରାକ୍ଷୀ ତିଆରି କରିବା କିଛି ନ କିଛି ତ ପଇସା ସେମାନେ ପାଇବା କିଛି ପରିବାର ଚଳେଇବା। ଏବେ ତ ମାନେ ପରିବାର ଚଳେଇବାଟା ବହୁତ କଷ୍ଟକର ହେଇପଡ଼ୁଛି। ମାନେ ଆମେ ଘର ଚଳେଇ ପାରୁନେ, ଲକଡାଉନ ସଟଡାଉନ ସକାଶେ ବେପାର ବି ହେଉନି ଘରର କିଛି। ଏଇଠୁ ଆସିକି କିଛି ଯଦି ପଇସା କିଛି ପାଉଛି ଯାହା ହଉ ସେମିତି ଘର ଚଳୁଛୁ। ଖାଲି ଧାନର ରାକ୍ଷୀ ନୁହେଁ, ମିନତୀ ଏବଂ ତାଙ୍କ ସହଯୋଗୀମାନେ ପୂର୍ବରୁ ଧାନରେ ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ଓ ଗିଫ୍ଟ ଆଇଟମ୍ ପ୍ରସ୍ତୁତ କରୁଥିଲେ। ତେବେ ଲକଡାଉନ ପରଠୁ ଏହି ସବୁ ସାମଗ୍ରୀ ବିକ୍ରି ହୋଇପାରୁନଥିବା ବେଳେ ମିନତୀ ଏବଂ ତାଙ୍କ ସାଥୀମାନେ ଆର୍ଥିକ ସମସ୍ୟାରେ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ନିଜର ଏହି ଧାନ ରାକ୍ଷୀକୁ ମୋବାଇଲ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପଠାଇଥିବା ମିନତୀ କହିଛନ୍ତି। ରାକ୍ଷୀ ଆମର ଆଗରୁ ତିଆରି ହୋଇନଥିଲା, ଆଗରୁ ଆମେ କେବଳ ଠାକୁରଙ୍କର ତିଆରି କରି ଗିଫ୍ଟ ଆଇଟମ୍ ତିଆରି କରି ଏ ଲକଡାଉନ 4 ମାସ ଯେଉଁ କରିଦେଲା ଠାକୁର ଆଉ ଗିଫ୍ଟ ବିକ୍ରି ହେଲାନି, ଗୋଟେ ଦୋକାନ ସବୁ ବନ୍ଦ ହେଇଗଲା। ଆଉ ତାପରେ ରାକ୍ଷୀ ପୂର୍ଣ୍ଣିମା ଆସିବା ପରେ ଗୋଟେ ଭାବିଲେ ଆମେ ଗୋଟେ କିଛି ଗୋଟେ ଯାହା ହେଲେ କରିବା, ଆଉ ପିଲାମାନେ ବି ପେମେଣ୍ଟ ପାଇପାରୁନାହାନ୍ତି, ପଇସା ବି ନାହିଁ, ଅର୍ଥ ବି ଅଭାବ, ଯାହା ହେଲେ ଛୋଟ ଛୋଟ ଜିନିଷ କରିକି ନହେଲେ କିଛି ବିକ୍ରି କରିବା। ଦେଇକି ଆମେ ରାକ୍ଷୀ ଆରମ୍ଭ କଲେ, ରାକ୍ଷୀ ଆରମ୍ଭ କଲା ପରେ ଆମର ଅରମାସ ସାର୍ ଫୋନ୍ କରିକି ମାଗିଲେ, ଆମେ ତାଙ୍କ ପାଖକୁ 2 ଥର ଭୁବନେଶ୍ୱର ପଠେଇଛୁ ବସ୍ର, ତାଙ୍କର ବି ସେଲ୍ ହେଇଛି। ତାପରେ ସଟଡାଉନ୍ ପକେଇଦେଲେ ଆମେ ଆଉ ଦେଇପାରିଲୁନି, ଘର କତିର ବସିକି ଟାଇମ୍ ପାସ୍ କରିବା, ଏଠି ଆସିକି ମୁଖାଫୁଖା କରୁଛୁ, ଯେତେବେଳେ ଯାଇକି ଖର୍ଚ୍ଚ ପତ୍ର ନିଜେ ଖର୍ଚ୍ଚ କରିପାରୁଛୁ, ଆଉ ଔଷଧ ଖର୍ଚ୍ଚ ବି ମୋର ତ ଅଛି, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛୁ। ଆଉ ଛୁଆମାନେ ତ ପାଠ ପଢ଼ିକି ଚାକିରି ବାକିରି କିଛି ନାହିଁ, ଘରେ ବସିଛନ୍ତି ଆଉ ଚାଷବାସ କରୁଛନ୍ତି, ଆଉ ଚଳିବା କେମିତି? ଆଉ ଯାଉଛନ୍ତି କାମ ଦାମ ସବୁ ବନ୍ଦ, ସଟଡାଉନ୍ରେ ସବୁ ବନ୍ଦ ହେଇଛି, ଆଉ ଚଳିବା କେମିତି? ଆଉ ଯାହା ହେଲେ ମୋର ଔଷଧ ପତ୍ର ଖର୍ଚ୍ଚ କରୁଛୁ, ଏଇଠି ଆସିକି କାମ କରୁଛୁ। ତେବେ ମିନତୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ପ୍ରଶାସନିକ ସ୍ତରରେ କେବେ ସହାୟତା ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦର୍ଦ୍ଦ ଷ୍ଟଡିଙ୍ଗ।